ଟିକିଏ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। କଟକ ଜିଲ୍ଲା ସାଲେପୁର ହରିଚନ୍ଦନପୁର କିଶନନଗର ଜଳସମ୍ପଦ ବିଭାଗ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଏହି ରାସ୍ତା ଉପରେ ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ରାତିଲ ତରିତ ଶୁଦ୍ଧଖଣ୍ଡ କିଶନନଗର ପଞ୍ଚାୟତର ଲୋକମାନେ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାର ଅବସ୍ଥା ଶୋଚନୀୟ। ଶହ ଶହ ଗାଡ଼ି ମଟର ଯିବା ଆସିବା ଯୋଗୁଁ ରାସ୍ତାଟି ଖାଲ ଖମାରେ ପରିପୂର୍ଣ୍ଣ ହୋଇଯାଉଛି। ବିଧାୟକ ହାତ ପାଣ୍ଠିରୁ ମାସେ ହେବ ଏହାର କିଛି ଅଂଶ କାମ ହୋଇଥିଲା, ହେଲେ ମାସେ ନ ପୂରୁଣୁ ଏହା ଖାଲ ଖମାରେ ପରିପୂର୍ଣ୍ଣ ହୋଇଗଲାଣି। ବର୍ଷା ଜଳ ରାସ୍ତାରେ ହୋଇଥିବା ଖାଲରେ ଜମି ରହିଛି। କେଉଁଠି କେଉଁଠି ରାସ୍ତାରେ ମାଟି ଅଟଡ଼ା ଖସି ପଡ଼ିଲାଣି ତ। ପ୍ରତିଦିନ ଶହ ଶହ ଚୋରା ବାଲି ହାଇୱା ଯିବା ଫଳରେ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ୁଛି। ରାସ୍ତାରେ ସାଇକେଲ ମୋଟର ସାଇକେଲ ଆମ୍ବୁଲାନ୍ସ ଅଗ୍ନିଶମ ବିଭାଗ ଗାଡ଼ି ଯିବା ଆସିବା ଅସମ୍ଭବ ହୋଇପଡ଼ିବାର ଅଭିଯୋଗ ଆଣିଛନ୍ତି ଲୋକମାନେ। ରାସ୍ତା ମରାମତି ନାମରେ ଡଷ୍ଟ ଓ ବାଲି ଛୁଞ୍ଚି ଠିକାଦାର କରୁଛି ଅର୍ଥ ହରିଲୁଟ, ଏନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ। ଅମୂଲ୍ୟ ମହାରଣ, କ'ଣ କହିବି ଏ ରାସ୍ତାର ଅବସ୍ଥା ଦେଖୁଛନ୍ତି? ରାସ୍ତା ଗୋଟେ ଦେଖିଲା ଠୁ ଜଣାପଡ଼ୁଛି ଯେ ଶୋଚନୀୟ ପୁରା। କ'ଣ କହିବେ ସରକାରଙ୍କୁ? ଏହା ମୋର ଉପକୃତ ଯେ ଏଇ ରାସ୍ତାକୁ ଯେତେ ଜଲ୍ଦି ଶୀଘ୍ର ମରାମତି କରାଯାଉ, ଆଉ ବହୁତ ଲୋକ ଉପକୃତ ହେବେ ରାସ୍ତା ପାଇଁ। ପଦ୍ମନାଭପତି ଘର ତରିତ, କ'ଣ କହିବେ ଆଜ୍ଞା ଏ ରାସ୍ତାର ଅବସ୍ଥା କେମିତି? ଆଜ୍ଞା ରାସ୍ତା ତ ଆମେ ପିଲାଦିନୁ ଦେଖି ଆସୁଛୁ ଯେମିତି ରହୁଛି, ଏବେ ଅତ୍ୟନ୍ତ ପାଞ୍ଚ ବର୍ଷ ହେଲାଣି ମାନେ ଅତିରିକ୍ତ ହିଁ ଖରାପ। ଯିଏ ବି କାମ କରିବାକୁ ଆସୁଛନ୍ତି ଉପରେ ବାଲି ଛିଞ୍ଚି ଦେଉଛନ୍ତି, ବାସ୍ ପଳେଇ ଯାଉଛନ୍ତି, ଦେଖୁଛନ୍ତି ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ପଞ୍ଚାୟତର ଲୋକ ନିର୍ଭରଶୀଳ ଉପରେ ଆଜ୍ଞା ଆମର ଏପଟେ ପୁରା ଗୁହାଟାକୁ ନେଇକରି ନେମାଳ ଯାଗା ଟୋଟାଲ ଏପଟେ ଲୋକ ଯିବା ଆସିବା କାରବାର କରୁଛନ୍ତି, ଏବଂ ଜଗତସିଂହପୁର ପାରାଦ୍ୱୀପ ସହିତ ଲୋକ ଏପଟେ ଯିବା ଆସିବା କରୁଛନ୍ତି। କ'ଣ ସରକାରଙ୍କୁ ଅନୁରୋଧ କରିବେ? ସରକାର ଅନୁରୋଧ ଏ ରାସ୍ତାଟା ତୁରନ୍ତ ଯଦି ରିପେୟାରିଙ୍ଗ ପ୍ରକାର କରିଦିଅନ୍ତେ ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ନା କ'ଣ ଆପଣଙ୍କର? ପ୍ରଶାନ୍ତ ପଟ୍ଟନାୟକ ଘର ଘର। କ'ଣ କହିବି ରାସ୍ତାର ଅବସ୍ଥା କେମିତି? ରାସ୍ତାର ଅବସ୍ଥା ତ ବହୁତ ଖରାପ, ଆମେ ଦୀର୍ଘ ଦଶ ବର୍ଷ ହେଲାଣି ଦେଖି ଆସୁଛୁ, ଏପଟେ ମାନେ ଗୋଟେ ବି ଲୋକ ମାନେ ଭଲରେ ଯିବା ଆସିବା କରିପାରୁନାହାନ୍ତି। କ'ଣ ସରକାରଙ୍କୁ ଦାବି? ସରକାରଙ୍କୁ ଆମେ ଏହା ଦାବି କରିବୁ ଯେ ରାସ୍ତାକୁ ଯେତେ ଯେତେ ଶୀଘ୍ର ମରାମତି କରିପାରିବେ ତାହେଲେ ଲୋକମାନେ ଉପକୃତ ହେବେ। ତୁରନ୍ତ ରାସ୍ତାଟିର ମରାମତି ପାଇଁ ଦାବି ହେଉଥିବା ବେଳେ ବିଭାଗୀୟ ଅଧିକାରୀ କ'ଣ ନେଉଛନ୍ତି ପଦକ୍ଷେପ ତାହା ଦେଖିବାକୁ ବାକି ଅଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଦିଲୀପ କୁମାର ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।